ଏଥର ଗଣେଶ ପୂଜାରେ ରିଲିଜ୍ ହୋଇଥିବା ଚଳଚ୍ଚିତ୍ର ଇସ୍କ ପୁଣି ଥରେ ଭାଙ୍ଗିଛି ସବୁ ବକ୍ସ ଅଫିସ୍ ରେକର୍ଡ। ଫିଲ୍ମଟିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଅରିନ୍ଦମ ରାୟ ଏବଂ ଏଲିନା ସାମନ୍ତରାୟ। ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ଜ୍ୟୋତି ଦାସ ଏବଂ ଫିଲ୍ମଟିର ମ୍ୟୁଜିକ୍ ଦେଇଛନ୍ତି ପ୍ରେମାନନ୍ଦ। ତେବେ ଚାଲନ୍ତୁ ଦେଖିବା ଫିଲ୍ମଟିର ବକ୍ସ ଅଫିସ୍ କଲେକ୍ସନ୍ କେତେ ରହିଛି ପ୍ରଥମ ସପ୍ତାହରେ। ଫିଲ୍ମଟି ନିଜ ପ୍ରଥମ ଦିନରେ, ଅର୍ଥାତ୍ ଗଣେଶ ପୂଜା ଦିନ, 41 ଲକ୍ଷ ଟଙ୍କାର କଲେକ୍ସନ୍ କରିଥିଲା। ଫିଲ୍ମଟି ନିଜ ଦ୍ୱିତୀୟ ଦିନ 43 ଲକ୍ଷ ଟଙ୍କାର କଲେକ୍ସନ୍ କରିବାକୁ ସମର୍ଥ ହୋଇଥିଲା। ଫିଲ୍ମଟି ଚତୁର୍ଥ ଦିନ 37 ଲକ୍ଷ ଟଙ୍କାର କଲେକ୍ସନ୍ କରିବାକୁ ସମର୍ଥ ହେଲା ଏବଂ ଚତୁର୍ଥ ଦିନ ରବିବାର ହେବା କାରଣରୁ, ସମଗ୍ର ଛୁଟି ହେବା କାରଣରୁ ମଧ୍ୟ ଫିଲ୍ମକୁ ଭଲ କଲେକ୍ସନ୍ ମିଳିଲା। ତେଣୁ ଏବଂ ଫିଲ୍ମଟି 50 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କରିବାକୁ ସମର୍ଥ ହେଲା। ତେଣୁ ଫିଲ୍ମଟିର ପ୍ରଥମ 4 ଦିନିଆ ଯେଉଁ ୱିକେଣ୍ଡ ଥିଲା, ସେଥିରେ ଫିଲ୍ମଟି ଟୋଟାଲ ଉପରେ ଦେଖିବାକୁ ଗଲେ 1 କୋଟି 71 ଲକ୍ଷ ଟଙ୍କାର କଲେକ୍ସନ୍ କରିଛି। ଫିଲ୍ମଟି ନିଜ ପଞ୍ଚମ ଦିନରେ ଭଲ କଲେକ୍ସନ୍ କରିକି 45 ଲକ୍ଷ ଟଙ୍କା ରୋଜଗାର କରିଛି। ଫିଲ୍ମଟି ନିଜ ଷଷ୍ଠ ଦିନରେ 38 ଲକ୍ଷ ଟଙ୍କା କଲେକ୍ସନ୍ କରିଛି, ଯାହାକି ବାକି ସବୁ ଦିନମାନଙ୍କ ତୁଳନାରେ ଟିକେ କମ୍। ମାତ୍ର ସପ୍ତମ ଦିନରେ ମଧ୍ୟ ଫିଲ୍ମଟି 34 ଲକ୍ଷ ଟଙ୍କାର କଲେକ୍ସନ୍ କରିକି ଏକ ସୁପରହିଟ୍ ଅଥବା ବ୍ଲକବଷ୍ଟର ଫିଲ୍ମ ସାଧିଛି। ତେଣୁ ଫିଲ୍ମର ପ୍ରଥମ ସପ୍ତାହର ଟୋଟାଲ ବକ୍ସ ଅଫିସ୍ କଲେକ୍ସନ୍ ହେଇଛି 2 କୋଟି 88 ଲକ୍ଷ ଏବଂ ଏହି ଫିଲ୍ମଟି ଏକ ବ୍ଲକବଷ୍ଟର ଚଳଚ୍ଚିତ୍ର ହେଇଯାଇଛି। ଇସ୍କ ପୁଣି ଥରେ ଫିଲ୍ମଟି ଏ ବର୍ଷର ଦୁଇଟି ବଡ଼ ଫିଲ୍ମ ଟୋକାଟା ଭସିଗଲା ଏବଂ ସୁନ୍ଦରଗଡ଼ର ସଲମାନ ଖାନର ବକ୍ସ ଅଫିସ୍ କଲେକ୍ସନକୁ ପଛକୁ ଛାଡ଼ିକି ଏ ବର୍ଷର ନମ୍ବର ୱାନ୍ ଫିଲ୍ମ ହେଇଯାଇଛି। ତେଣୁ ଏହା ଏ ବର୍ଷର ସବୁଠୁ ବଡ଼ ବ୍ଲକବଷ୍ଟର ଫିଲ୍ମ ସାଜିଛି ଏବଂ ଅରିନ୍ଦମଙ୍କ କ୍ୟାରିୟରର ମଧ୍ୟ ସବୁଠୁ ବଡ଼ ଫିଲ୍ମ ହେଇଯାଇଛି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ତଳେ କମେଣ୍ଟ କରନ୍ତୁ ଆପଣଙ୍କୁ ଫିଲ୍ମଟି କିପରି ଲାଗିଲା ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।